କଥାରେ ଅଛି ଚାଷ ତରତର ବଣିଜ ମଠ, କିନ୍ତୁ ଚାଷ ପାଇଁ ଚାଷୀ ଭାଇ ଯେତେ ତରତର ହେଲେ ବି ବର୍ଷା ସାଜୁଛି ବାଧକ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବିଲ ଫାଟି ଆଁ ଗଲାଣି। ସେହି ବର୍ଷାରେ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ଆଦିବାସୀ ଲୋକମାନେ ଆରମ୍ଭ କରିଛନ୍ତି ମୁନି ଋଷିଙ୍କର ପୂଜା। ବିଶ୍ୱାସ ଅଛି ଏହି ପୂଜା କଲେ ବର୍ଷା ହୋଇଥାଏ। ଚଳିତ ବର୍ଷ ପାଣିପାଗ ବିଭାଗ ଅନୁମାନ ଅନୁସାରେ ମୌସୁମୀ ବାୟୁ ରାଜ୍ୟରେ ସଠିକ୍ ସମୟରେ ପହଞ୍ଚିଲା, କିନ୍ତୁ ଏହି ମୌସୁମୀ ଆସିଲା ସତ କିନ୍ତୁ ବର୍ଷା ହେଲା ନାହିଁ। ଲଘୁଚାପ ଜନିତ ବର୍ଷା ହେଲେ ବି ଏହା ବିଲରେ ପାଣି ମଡ଼ାଇବାକୁ ମାତ୍ରା ହେଲା ନାହିଁ, ଫଳରେ ଚଳିତ ବର୍ଷ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏହି ସ୍ୱଳ୍ପ ବର୍ଷା ଯୋଗୁଁ ପରମ୍ପରା ଅନୁଯାୟୀ କେନ୍ଦୁଝର ଭଳି ଆଦିବାସୀ ଅଧ୍ୟୁଷିତ ବହୁଳ ଜିଲ୍ଲାର ଆଦିବାସୀମାନେ ଆରମ୍ଭ କରିଛନ୍ତି ପ୍ରକୃତି ପୂଜା। ମାଟିରେ ଦୁଇଟି ମୁନି ଋଷିଙ୍କର ପ୍ରତିମୂର୍ତ୍ତି ଗଢ଼ି ଏହାକୁ ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ଏହାକୁ ପୂଜାର୍ଚ୍ଚନା କରି ପାରମ୍ପରିକ ନାଚଗୀତ ସହ ଗାଁ ଗାଁକୁ ବୁଲାଇ ଶେଷରେ ନଦୀରେ ବିସର୍ଜନ କରିଥାନ୍ତି। ଏହି ମୁନି ଋଷି ପୂଜା କରିବା ଦ୍ୱାରା ବର୍ଷା ହୋଇଥାଏ ବୋଲି ଗ୍ରାମବାସୀଙ୍କର ବିଶ୍ୱାସ ରହିଛି। ଏହି ପରମ୍ପରା ସହ ଆଦିବାସୀମାନଙ୍କର ଅବାହକ କାଳରୁ ଚାଲିଆସୁଛି ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ଏହା ଅନ୍ଧବିଶ୍ୱାସ ହୋଇଥିଲେ ମଧ୍ୟ ପରମ୍ପରା ମଧ୍ୟରେ ସେମାନଙ୍କର ବିଶ୍ୱାସ ଲୁଚି ରହିଥିବା ପ୍ରକାଶ କରିଛନ୍ତି ସ୍ଥାନୀୟ ସମାଜସେବୀ। ଜୈବ ହେଉଛି ଆଜ୍ଞା, ଆଦ୍ୟକାଣ୍ଡ ପଢ଼ା ଚାଲିଛି, ରୋଷେଇ ସୁରଙ୍ଗ ନେଉଛୁ, ଏ ଝିଅ ପିଲାମାନେ ନେମେ ସେଠି ପହଞ୍ଚାଇଲା ପରେ ତାପରେ କାଲି ସକାଳେ ପାଣିରେ ଭସେଇମୁ। କ'ଣ ପୂଜା କଲେ କ'ଣ ହୁଏ? ଏଟା ଆମର ପୂର୍ବପୁରୁଷର ଅଛି ଆଜ୍ଞା, ଏଟା ନିହାତି କରିମୁ। ଜୈବ ହଉଛି ଏଇ ବର୍ଷା ପାଇଁ, ସବୁ ବର୍ଷା ଆମେ କରୁ। କ'ଣ ପାଇଁ କରୁଛ? କ'ଣ ପାଇଁ ବୋଇଲେ ବର୍ଷା ହିଏ ନାହିଁ ବୋଲେ ବର୍ଷରେ ଆମେ ଥରେ କରୁ, ବର୍ଷା ହବ ଚାଷ କରିମୁ। ଏ ସବୁ ବର୍ଷ ଏମିତି କର? ହଁ ସବୁ ବର୍ଷ ଏଟା ଆମେ ବର୍ଷିକି ଜୈବ କରୁ, ପୃଥି ବସୁ ବର୍ଷା ପାଇଁ, ହେନେ ବର୍ଷା ହୁଏ ଚାଷବାସ କରୁ। ବହୁତ ବର୍ଷ ହେଲାନି ଆମେ ଜାଣିନି, ଆମେ ଜାଣିନାହିଁ, ବୁଢା ବୁଢା ମାନେ କରୁଥିଲେ ଆମେ ଏଇନା କରୁଛୁ, ତାପରେ ପୁଅ ବୋହୂ ମାନେ। କଣ କଣ ପୂଜା କର ଏଥିରେ? ସବୁ କଥା ପୂଜା, ଏ ଖାଲି ଭୋଗ ରାଗ ନାଗେ ଆଉ କିଛି ନାହିଁ। ଏଟା କି କି ମାନେ ଠାକୁର ରଖିଛ? ଠାକୁର ନାହିଁ, ଏଟା ମୁନି ଋଷି ପୂଜା, ଯଜ୍ଞ ପୂଜା ଚାଲିଛି ଗାଁ ସାହି ଭିତରେ ଆଉ ପୂଜା କରିବୁ କାଣ ହବ ଆଉ ହେଇଛି କାଲି ମୁଁ ସକାଳେ ଆଉ। କଣ ପାଇଁ କର? ଆମ ଆଜ୍ଞା ବର୍ଷା ହଉନି, ବର୍ଷା ହବ ପୂଜା କଲେ ଗାଁ ବାଲା ଆଙ୍କୁ ଆଉ ଗାଁ ବାଲା ଆମର ସବୁ ସାହିତ୍ୟ ଆଉ। ବ୍ୟୁରୋ ରିପୋର୍ଟ ସକାଳ ଖବର।